ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ବାଟ ବଣା ତ ହେଇ ସାରିଛି ଅଜୟ। ନା ବଞ୍ଚି ପାରୁଛି ନା ଫେରି ପାରୁଛି। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି। ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ।